ଖରାଦିନେ ଆରମ୍ଭରୁ ଜଳ କଷ୍ଟ। ଜଳ ଜଞ୍ଚାଳରେ ଚୁଚି ହେଉଛନ୍ତି ମୟୂରଭଞ୍ଜ ଶିବିଳିପାଳ ପାଦଦେଶରେ ଥିବା ଦୁଇଟି ଗାଁ କୁମୁଡ଼ାବାଡ଼ି ଲଙ୍ଗଳଶିଲା। ଗାଁରେ ରହୁଥିବା ପ୍ରାୟ 40ରୁ ଉର୍ଦ୍ଧ ଆଦିବାସୀ ପରିବାର ଏବେ ପାଣି ପାଇଁ ଟହଳ ବିକଳ। 2020-21ରେ ଯଦିଓ ଗାଁରେ ଗୋଟିଏ ସୋଲାର ପାଣି ପମ୍ପ ନିର୍ମାଣ ହୋଇଥିଲା, ତାହା ବର୍ଷେ ନ ହେଉଣୁ ଖରାପ ହୋଇଗଲା। ଗାଁରେ ଘରୁ ଘର ପାଇପଲାଇନ୍ ସଂଯୋଗ କରାଯାଇଛି ସତ, କିନ୍ତୁ ଲଙ୍ଗଳଶିଳ ଗାଁ ଲୋକମାନେ ଏବେ ବି ପାଣି ପାଇଁ ଛଟପଟ। ଗାଁରେ ଦୁଇଟି ସରକାରୀ ନଳକୂଅ ଥାଇ ମଧ୍ୟ ନଥିଲା ପରି କୂଅଗୁଡ଼ିକରେ ପାଣି ଶୁଖିଗଲାଣି। ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି ବିଲ ମଝିରେ ଥିବା କୂଅ। ସମସ୍ୟାକୁ ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ୍ୟ। ଏ ଗୁଳିଆ ପାଣି ଖାଉଛୁ ବିଲ ଧାରୁ କୁକୁଡ଼ିଛୁ। କେତେ ଦିନ ହେଲାଣି ଏମିତି ନଉଛନ୍ତି? ଏଇ ବର୍ଷ ଏମିତି ହେଲାନି। ଆଗରୁ କେମିତି ନଉଥିଲେ ପାଣି? ଆଗରୁ ସୋଲାର ଥିଲା ଯେ ସେଟା ବନ୍ଦ ହେଲା। ସବୁବେଳେ ଥଣ୍ଡା ଖାସ ଧରୁଛି, ସେଇ ଗୁଳିଆ ପାଣି ପିଇଥିନି। ଆଉ ସେମିତି ନେଇ ଆଣୁଛୁ ଅଭାବରେ, ଆଉ ପାଣି ନାହିଁ ହେଲେ ଘର କେମିତି ଚଳିବ? ଏଠି ତ ଯୋଉ ପାଣି ଟାଙ୍କି ବସିଛି ସୋଲାର ପାଣି ଟାଙ୍କି, ଏଠି ବାହାରୁଛି, ଖରା ନାହିଁ ହେଲେ ବାହାରିବ ନାହିଁ। ଟୋଟାଲି ପାଣି ବାହାରୁ ନାହିଁ। କେତେ ବର୍ଷ ହେଲାଣି ଆପଣମାନେ ଏମିତି ପାଣି? 5 ବର୍ଷ ହେଲାନି। ଆଉ ସରପଞ୍ଚ ମାନେ ବି କୁହାଯାଇଛି, ଆଉ ବିଡ଼ିଓ ବି କୁହାଯାଇଛି, ହେଲେ ବି କାଇଁ ପାଣି ଏବେ ବି ନାହିଁ। କୁମୁଡ଼ାବାଳି ଗାଁରେ ପ୍ରାୟ 30ରୁ ଉର୍ଦ୍ଧ ଆଦିବାସୀ ଖଡ଼ିଆ ସମ୍ପ୍ରଦାୟର ପରିବାର ବସବାସ କରନ୍ତି, କିନ୍ତୁ ଏଠି ସେମାନଙ୍କ ଲାଗି ଉଦ୍ଦିଷ୍ଟ ସରକାରୀ ଯୋଜନା ପହଞ୍ଚି ପାରୁନି। ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି କୁମୁଡ଼ାବାଳି ବାସିନ୍ଦା। କେତେବେଳେ ବିଲ ଚୁଆର ପାଣି ପିଉଛନ୍ତି ତ ଆଉ କେତେବେଳେ ନାଳ ପାଣି। ଖରା ଦେଲେ ବି ଏତେ ପାଣି ରହିକି ନାହିଁ, ସକାଳେ ବି ନାହିଁ, ଇଏ ସନ୍ଧ୍ୟାବେଳେ ବି ନାହିଁ। ସେତେବେଳେ ସେଇ ମଝିଗାର କରିଦେଉ, କରିକରି ସେଠି ବାହି ଦେଇକରି ତାପରେ ଆମେ ସଫା ହେଲେ ଟିକେ ନିଉ, ନହେଲେ ସେମିତି ନି ଗୁଡ଼ିଆ ଗୁଡ଼ି କରି ନେଇକରି ଖାଉ। ହଁ, ଏମିତି ଖାସ ସର୍ଦ୍ଦି ଥଣ୍ଡା ଧରେ। ଆଉ ଆମେ ସାର୍ ଆଣୁଛୁ ଏଇ ବିଲରେ ଗୋଟେ କୂଅଟା ଅଛି, ଏଇ ସେଠୁ ବି ପୁରା ଏବେ ଖରାଦିନେ ପୁରା ଶୁଖିଯାଉଛୁ, ସେଠୁ ପୁରା ବାଣ୍ଟି ବାଣ୍ଟି ଆଣୁଛୁ ଘରେ ଘରେ। ଆଉ ଏଠି ତ ଆମର ଯେଉଁ ଟାଙ୍କି ଲଗା ହେଇଛି ସେଟା ତ କିଛି କାମକୁ ନୁହେଁ, ଖାଲି ପୁରା ସରୁ ସରୁ ସୂତା ଭଳିଆ ବାହାରୁଛି, ସେଇ ପାଣି ଗୁଡ଼ା ହିଁ ନେଉଛୁ। ଦୁଇଟି ଗାଁର ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରି କରି ଥକିଗଲେଣି, କିନ୍ତୁ ଏବେ ସୁଦ୍ଧା ସ୍ଥିତିରେ ସୁଧାର ଆସିଲା ନାହିଁ। ପିଇବା ପାଣି ପାଇଁ ଆଉ କେତେ ଦିନ ଅପେକ୍ଷା କରିବେ କୁମୁଡ଼ାବାଡ଼ି ଓ ଲଙ୍ଗଳଶିଳାର ଗ୍ରାମବାସୀ? ମୟୂରଭଞ୍ଜ ଜସିପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।